ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେତେବେଳେ ସେକେଣ୍ଡ ଫେଜ୍ର ପଇସା ଲୋକମାନେ ପାଇଲେ, ସେତେବେଳେ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା କି ଥାର୍ଡ଼ ଫେଜ୍ରେ କେବେ ପଇସା ମିଳିବ ଏବଂ ତା ସହିତ ବହୁତ ଲୋକଙ୍କର ଡାଉଟ୍ ଅଛି କି ଥାର୍ଡ଼ ଫେଜ୍ରେ ଆମକୁ ମିଳିବ କି ନାହିଁ ନା ପୁଣି ଆମକୁ ୱେଟ୍ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଡାଉଟ୍ ଆପଣଙ୍କର କ୍ଲିଅର୍ ହେବ ଏବଂ ତା ସହିତ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଗୋଟେ ଲାଇକ୍ କରିଦିଅ। ଆପଣମାନେ ଯେତେବେଳ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି ସୁଭଦ୍ରା ଯୋଜନାର, ମୁଁ ଆପଣମାନଙ୍କ ସହିତ ଅଛି ଏବଂ ଆଗକୁ ମଧ୍ୟ ରହିବି। ଯେତେ ଆପଣମାନଙ୍କୁ ହେଲ୍ପ ହେବ, ଏ ଚ୍ୟାନେଲ ଦ୍ୱାରା ଆପଣଙ୍କୁ ହେଲ୍ପ କରାହେବ। ଏବଂ ଦେଖନ୍ତୁ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଏ ଚ୍ୟାନେଲରେ ବା ଏହି ଭିଡ଼ିଓରେ, ତ ମନ ଦେଇକି ଶୁଣିବେ ଏବଂ କେହି ଦୁଃଖ ପ୍ରକାଶ କରିବେ ନାହିଁ, କାରଣ ଏହି କଥାଟି ସେଭଳିଆ ହେବାକୁ ଯାଉଛି। ଦେଖନ୍ତୁ, ପ୍ରଥମତଃ ଆମେ ଯଦି ଦେଖିବା ଥାର୍ଡ଼ ଫେଜ୍, ତ ଥାର୍ଡ଼ ଫେଜ୍ ଆପଣଙ୍କର ଆସିବ ଏଇ ନଭେମ୍ବର ଲାଷ୍ଟ ଭିତରେ, ଯାହାକି ଆମର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି କି ଥାର୍ଡ଼ ଫେଜ୍ ଲୋକମାନଙ୍କୁ ଡିସେମ୍ବର ପୂର୍ବରୁ ବା ନଭେମ୍ବର ଶେଷ ସୁଦ୍ଧା ମିଳିଯିବ। ଏବଂ କେତେ ଲୋକଙ୍କୁ ଦିଆହେବ ନା ଆମର 20 ଲକ୍ଷ ଲୋକଙ୍କୁ ପ୍ରୋଭାଇଡ଼ କରାହେବ ନଭେମ୍ବର ଲାଷ୍ଟ ସୁଦ୍ଧା ବା ଥାର୍ଡ଼ ଫେଜ୍ରେ ଆମର 20 ଲକ୍ଷ ଲୋକଙ୍କୁ ପ୍ରୋଭାଇଡ଼ କରାହେବ ସୁଭଦ୍ରା ଯୋଜନାର ପଇସା। ତେବେ ଏଠି କ୍ୱେଶ୍ଚିନ୍ ଆସୁଛି, ବାକି ଲୋକଙ୍କୁ କେବେ ମିଳିବ? ଦେଖନ୍ତୁ, ବାକି ଲୋକଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଆମର ବାକି ଟଙ୍କା ମିଳିବ ଏବଂ ଡିସେମ୍ବର 1 ସୁଦ୍ଧା 1 କୋଟି ଲୋକ କମ୍ପ୍ଲିଟ୍ ହେବେ, ଯାହାକି ଏପର୍ଯ୍ୟନ୍ତ ସୂଚନା ଅଛି। ତେବେ ବୁଝିପାରିଲେ ଥାର୍ଡ଼ ଫେଜ୍ କେବେ ଆସିବ, ଫୋର୍ଥ ଫେଜ୍ କେବେ ଆସିବ? ତ ଥାର୍ଡ଼ ଫେଜ୍ ମାନିକି ରଖନ୍ତୁ, ଆଉ 10-15 ଦିନ ଭିତରେ ଥାର୍ଡ଼ ଫେଜ୍ ଆସିବ, ଯାହାକି ସୂଚନା ମିଳିଛି, ବଟ୍ ଗ୍ୟାରେଣ୍ଟି ନାହିଁ। ଏବଂ ଫୋର୍ଥ ଫେଜ୍ କେବେ ଆସିବ ନା ଡିସେମ୍ବର ଫାର୍ଷ୍ଟ ୱିକ୍ରେ। ତ ଆପଣମାନେ ଜାଣି ରଖନ୍ତୁ, ଯାହାର ବି 20 ଲକ୍ଷ ଲୋକଙ୍କ ଭିତରେ ନାଁ ନାହିଁ, ସେମାନେ ଫୋର୍ଥ ଫେଜ୍କୁ ଅପେକ୍ଷା କରିବେ ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାଙ୍କର ନ ମିଳିପାରେ ଏଇ ଥାର୍ଡ଼ ଫେଜ୍ରେ, କାରଣ ତାଙ୍କର ଭେରିଫାଏ ହେବ ଯେହେତୁ, ସେମାନେ ଥାର୍ଡ଼ ଫେଜ୍ରେ ନ ପାଇପାରନ୍ତି। ତ ସେମାନେ ଥାର୍ଡ଼ ଫେଜ୍ ପରେ ପଇସା ପାଇବେ ଯାହା ଜଣାପଡ଼ୁଛି, କାରଣ ତଥାପି କହିହେବନି କି ଆପଣ ଥାର୍ଡ଼ ଫେଜ୍ରେ ମଧ୍ୟ ପାଇପାରନ୍ତି। କାରଣ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ଯାହା କରୁଛି, କୌଣସି ଲୋକ ବି କହିପାରିବେନି କି ଆପଣ ଥାର୍ଡ଼ ଫେଜ୍ରେ ପଇସା ପାଇବେ କି ନାହିଁ। ରିଜେକ୍ଟ ଲୋକ ବି ପଇସା ପାଇଛନ୍ତି, ତ ଆପଣ ବି ପାଇବାର ସମ୍ଭାବନା ଅଛି, ବଟ୍ ଆପଣ ୱେଟ୍ କରିବେ ଯଦି ଥାର୍ଡ଼ ଫେଜ୍ରେ ପଇସା ନ ଆସେ। ଏବଂ ମୁଁ ଆପଣଙ୍କୁ ଲାଷ୍ଟରେ ଫାଇନାଲ୍ କଥା କହୁଛି କି ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ସେକେଣ୍ଡ କିସ୍ତି ଯେତେବେଳେ ଆସିବ, ଆପଣମାନେ ଜାଣିଥିବେ ଆମର 5 ବର୍ଷରେ ଦୁଇ ଦୁଇଟା କିସ୍ତିରେ ଆସିବ। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ, ଆଉ ଗୋଟେ ହେଉଛି ମାର୍ଚ୍ଚ 8 ତାରିଖ ଦିନ। ତ ଯେତେବେଳେ ମାର୍ଚ୍ଚ 8 ତାରିଖ ଦିନ ଆସିବ ସେକେଣ୍ଡ କିସ୍ତି, ଦେଖନ୍ତୁ, ମୁଁ କହୁଛି, ଯେଉଁମାନେ ପଇସା ପାଇଛ, ସେମାନେ ଫେରିବାକୁ ପଡ଼ିବ। କ'ଣ ପାଇଁ? ଏଠି ଦେଖନ୍ତୁ, ବହୁତ ଅଯୋଗ୍ୟ ଲୋକ ପାଇଛନ୍ତି, ତ ସେ ଅଯୋଗ୍ୟ ଲୋକ ଯାହାକି କଟିବେ। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଟୋଟାଲି ପଇସା ଦେବାର ତାର ମୋଟିଭ୍ ନାହିଁ, ଖାଲି ଗୋଟେ ଆନାଉନ୍ସ କରିଦେଇଥିଲା ବୋଲିକି ବା ଡିକ୍ଲେୟାର କରିଦେଇଥିଲା ବୋଲି ଇଲେକ୍ସନ୍ ଟାଇମ୍ରେ, ତ ଲୋକଙ୍କ ପାଇଁ ସେ ବାଧ୍ୟ ହେଇକି ଦେଉଛି। ତଥାପି କେତେ କାଟିଲାଣି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି ତ ଜାଣିବେ। ଆଗକୁ ମଧ୍ୟ ଏ ଭିଡ଼ିଓଟିକି ଆପଣ ସେଭ୍ ମାରି ରଖିଥିବେ, ମୋତେ କହିବେ। ଯେତେବେଳେ ସେକେଣ୍ଡ କିସ୍ତି ଆସିବ, ଦେଖିବେ ବହୁତ ଲୋକଙ୍କର ସେକେଣ୍ଡ କିସ୍ତିରେ ନାଁ କଟିବ ଏବଂ ସେମାନେ ଫାଷ୍ଟ ଫେଜ୍ରେ ବା ଫାଷ୍ଟ କିସ୍ତି ପାଇଛନ୍ତି, ତଥାପି ସେକେଣ୍ଡ ଫେଜ୍ରେ ବା ସେକେଣ୍ଡ କିସ୍ତିରେ ସେମାନେ ପାଇବେ ନାହିଁ, ଯାହାକି ଯେକୌଣସି ହେଲେ ଗୋଟେ ରିଜନ୍ ଦିଆହେବ ଏବଂ ତାଙ୍କ ନାଁଟିକୁ କଟାଯିବ। ଏଟା ପୁରା କ୍ଲିଅର ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଏତିକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାର ଥିଲା। ଯଦି ଆପଣମାନଙ୍କର କିଛି ବି ହେଲ୍ପ ହେଇଛି, ଦେନ୍ ନିଶ୍ଚିନ୍ତ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଯାହା ବି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ କରିବେ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯିବେ। ସେଠି ମୁଁ ଆପଣଙ୍କୁ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ପ୍ରୋଭାଇଡ଼ କରିଦେବି। ତା ସହିତ ଇନଷ୍ଟାଗ୍ରାମରେ ଫଲୋ କରିକି ମଧ୍ୟ ମୋତେ ମେସେଜ୍ କରିକି ପଚାରି ପାରିବେ କି ସାର୍, ଆମର ଏଇ ଅଛି, ଆମେ କ'ଣ କରିବୁ? ବା ଆପଣଙ୍କର ଯାହା ବି ଡାଉଟ୍ ଥିଲା, ଆପଣ କମେଣ୍ଟ କରିଦେବେ, ଦେନ୍ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।